ଓମ୍ ଶ୍ରୀ ସାଇରାମ। ଛୁଆଦିନେ ବାପାଙ୍କୁ ପଚାରିଲା, ବାପା ଖରାପ ଭାବିବନି, ଏ ଯେଉଁ ଠାକୁରଙ୍କୁ ତୁମେ ପୂଜା କରୁଛ ସେ ତ ତୁମକୁ ଦେଖୁନାହାନ୍ତି, ସେ ତ ତୁମକୁ ଶୁଣୁନାହାନ୍ତି, ତୁମେ ତାକୁ ପୂଜା କରୁଛ ବୋଲି ସେ ଜାଣୁଥିବେ କି ନାହିଁ ମୋର ସନ୍ଦେହ। ଅଥଚ ଏତେ ଭୋଗ, ଏତେ ନଡ଼ିଆ, ଏତେ କଦଳୀ, ଏତେ ନୂଆ ବସ୍ତ୍ର, ତା ପାଇଁ ଗୋଟାଏ ଦିନ ଛୁଟି, ଗଣେଶ ପୂଜା ଛୁଟି, ଦୁର୍ଗା ପୂଜା ଛୁଟି, ସରସ୍ୱତୀ ପୂଜା ଛୁଟି। ତମ ସମ୍ମୁଖରେ ମୁଁ ଠିଆ ହେଇଛି, ମୁଁ ତମ କଥା ଶୁଣୁଛି, ତମେ ବସ୍ ବେଲେ କହିଲେ ବସୁଛି, ଉଠ ବେଲେ କହିଲେ ଉଠୁଛି, ଅଥଚ ମୋତେ ଟିକେ ଗୁପଚୁପ ଚଉମିନ ଦେବା ପାଇଁ ଏତେ ବଡ଼ କଥା କରୁଛ। ବାପା କହିଲେ ପାଟି ବନ୍ଦ କର, ଆରେ ସିଏ ପୁରା ଆଧ୍ୟାତ୍ମିକ ଜୀବନ କଥା। ଛୁଆ କହିଲା ଆଧ୍ୟାତ୍ମିକ ଜୀବନ କଥା ବୋଲି ତାଙ୍କୁ ଏତେ ଦେବ, ଆଉ ଏ ଜୀବନଟା କ'ଣ ଆଧ୍ୟାତ୍ମିକ ନୁହଁ? ଏ କଥାଟା ମୁଁ ଏମିତି କହୁ କହୁ କହିଦେଲି, କାରଣ ଆଜି ଜଣେ ମୋତେ ପଚାରିଲେ ଆଧ୍ୟାତ୍ମିକତା କ'ଣ ଲୋପ ପାଇଯାଉଛି କି ଭାଇ? ଆଚ୍ଛା କହିଲେ ଦେଖି, ଆମେ ଚାଲନ୍ତୁ ଆଲୋଚନା କରିବା। ଆଧ୍ୟାତ୍ମିକତାଟା କ'ଣ? ନଡ଼ିଆ କଦଳୀ ପୂଜା, ମନ୍ଦିର ଦର୍ଶନ, ଜପ ଧ୍ୟାନ ତପ ଭଜନ କୀର୍ତ୍ତନ, ଇଏ ଆଧ୍ୟାତ୍ମିକତାର ପ୍ରାରମ୍ଭ ହେଇପାରେ। ପ୍ରାଥମିକତା ଦୃଷ୍ଟିକୋଣରୁ ଯଦି ଦେଖିବା, ଯେମିତି ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଯିବା ପାଇଁ ହେଲେ ପ୍ରାରମ୍ଭିକ ସ୍ତରରେ ଭିସା, ପାସପୋର୍ଟ ଏସବୁ ରେଡ଼ି କରିବାକୁ ପଡ଼େ। ପ୍ରଥମେ ପାସପୋର୍ଟଟିଏ କରିବାକୁ ପଡ଼େ, ତାପରେ ଭିସା କରିବାକୁ ପଡ଼େ। ଠିକ୍ ସେଇଭଳି ଠାକୁରଙ୍କ ଉପରେ, ସର୍ବଶକ୍ତିମାନଙ୍କ ଉପରେ ବିଶ୍ୱାସ ରଖିବା ଆଧ୍ୟାତ୍ମିକ ଜୀବନର ଆରମ୍ଭ। ଅନ୍ତ କେତେବେଳେ ହେବ? ମୁଁ ମୂର୍ଖ ଯାହା ବୁଝିଛି, ଏକ ହମ୍ ବହୁଶ୍ୟାମ, ନାରାୟଣ ଏକରୁ ଅନେକ ହେଇଛନ୍ତି। ତେଣୁ କୁହାଗଲା ନାରାୟଣ ଏ ବେଦଗୁମ୍ ସର୍ବମ୍ ୟଦ୍ଭୂତମ୍ ୟତ୍ସବବ୍ୟମ୍। ନାରାୟଣ ସବୁଥିରେ ବିଦ୍ୟମାନ। ଆମ ଯାତ୍ରା ଏଇ ପର୍ବପର୍ବାଣୀରୁ ଆରମ୍ଭ ହେଇ, ଏଇ ପୂଜାରୁ ଆରମ୍ଭ ହେଇ, ଯେବେ ଆମ ଆଖି ସମସ୍ତଙ୍କ ଭିତରେ ନାରାୟଣକୁ ଦେଖିବାର ପ୍ରୟାସ କରିବା ଆରମ୍ଭ କରିବ, ତାହା ଯାତ୍ରାର ମଧ୍ୟମ ଭାଗ ହେବ, ମଝିମଝିଆ ହେବ। ଯେବେ ପୂର୍ଣ୍ଣତା ପ୍ରାପ୍ତି କରିବା ପୂର୍ବରୁ, ବିଭୂତି ହେଇଯିବା ପୂର୍ବରୁ ଆମେ ଯଦି ସମସ୍ତଙ୍କ ଭିତରେ